ହକିର ଗଡ଼ ସୁନ୍ଦରଗଡ଼ ନିଜ ଜନ୍ମ ମାଟିରେ ଚାରି ହକି ଷ୍ଟାର ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପ୍ତିରେଶ ଏକା ଏବଂ ନମିତା ଟପୋ ଦିଲ୍ଲୀରୁ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଥିଲା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ଏହାପରେ ସଡ଼କ ପଥରେ ଚାରି ଖେଳାଳି ସୁନ୍ଦରଗଡ଼ ଯାଇଥିଲେ, ସେଠାରେ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି। ଟୋକିଓ ଅଲମ୍ପିକ୍ସରେ ଉଚ୍ଚକୋଟୀର ପ୍ରଦର୍ଶନ ସାରି ଦୀର୍ଘ ଦିନ ପରେ ଘରକୁ ଫେରୁଥିବାରୁ ଖେଳାଳିଙ୍କ ପରିବାରରେ ଉତ୍ସାହ ଦେଖିବାକୁ ମିଳିଛି। ଜନ୍ମ ମାଟିରେ ମିଳିଲା ଭବ୍ୟ ସମ୍ମାନ। ଟୋକିଓ ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରି ବିଶ୍ୱ ହକି ଜଗତରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଟିମ୍ ଇଣ୍ଡିଆ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅପରାହ୍ନ 12:05 ଅବତରଣ କରିଥିଲେ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପ୍ତିରେଶ ଏକା ଓ ନମିତା ଟପୋ। ପାରମ୍ପରିକ ନାଚ ଗୀତରେ ସମସ୍ତଙ୍କୁ ପଛୋଟି ନିଆଯିବା ପରେ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ଏହାପରେ ଝାରସୁଗୁଡ଼ାରୁ ସଡ଼କ ପଥରେ ଚାରି ଖେଳାଳି ଯାଇଥିଲେ ସୁନ୍ଦରଗଡ଼। ବିଭିନ୍ନ ଛକରେ କରାଯାଇଥିଲା ସ୍ୱାଗତ। ସୁନ୍ଦରଗଡ଼ରେ ପହଞ୍ଚିବା ପରେ ଏକ ଖୋଲା ଜିପ୍ରେ ଶୋଭାଯାତ୍ରାରେ ଖେଳାଳିଙ୍କୁ ନିଆଯାଇଥିଲା। ଏଇଠି ଆଜି ବହୁତ ଖୁସି ଲାଗୁଛି, ଯେମିତିକି କେବେ ବି ଏମିତି ସ୍ୱାଗତ ହୋଇନଥିଲା, ଯେମିତିକି ପ୍ଲେୟର୍ମାନଙ୍କୁ ଆଜି ଫାଷ୍ଟ ହୋଇଛି ତ ବହୁତ ମୁଁ ଖୁସି ଅଛି। 2023 ୱାର୍ଲଡ଼କପ୍ ହେବାକୁ ଯାଉଛି, ଆମ ଷ୍ଟାଡିୟମ୍ ବହୁତ ବଡ଼ ଷ୍ଟାଡିୟମ୍ ତିଆରି ହେଉଛି ତ ବହୁତ ଆମକୁ ଫ୍ୟାସିଲିଟି ବି ମିଳୁଛି, ଆଉ ଯେଉଁ ଛୁଆମାନେ ଆସିବେ ତାଙ୍କ ପାଇଁ ଆହୁରି ମୋଟିଭେସନ୍ ମିଳିବ, ଆଉ ନିଶ୍ଚୟ ଆଗାମୀ ଦିନରେ ଆହୁରି ପିଲା ବାହାରିବେ। ବହୁତ ଖୁସି ଲାଗୁଛି ଏତେ କ୍ରାଉଡ଼ ଦେଖିକି, ଆଉ ବହୁତ ଆମ ସୁନ୍ଦରଗଡ଼ବାସୀଙ୍କ ବି ପ୍ରେୟର୍ ଥିଲା ଆମ ଉପରେ, ଯେଉଁଟାକି କେବଳ ଆମେ ନୁହଁ ପୁରା ଦେଶ, ପୁରା ରାଜ୍ୟ, ପୁରା ସୁନ୍ଦରଗଡ଼ବାସୀ ଆମ ଉପରେ ଯେଉଁ ଆମ ପାଇଁ ପ୍ରାର୍ଥନା କଲେ, ଯଦ୍ୱାରା ଆଜି ଏଇ ମେଡ଼ାଲ ସମ୍ଭବ ହେଇପାରେ। ସାରା ଇଣ୍ଡିଆ ଆଜି ବହୁତ ଖୁସି ଅଛୁ, ଆଉ ଯେତେବେଳଠୁ ଗଲେ ମାନେ ଅଲିମ୍ପିକାଲି ଆମେ ଆମ ଯୀଶୁଙ୍କୁ ପ୍ରାର୍ଥନା କରିଥିଲୁ, ଆଉ ଆମ ଯେଉଁ ଭାବିଥିଲୁ ସେଇଟା ସାକାର ହେଇଛି। ଶୋଭାଯାତ୍ରା ପରେ ସ୍ଥାନୀୟ ବିକାଶ ଭବନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିଲା ସମ୍ବର୍ଦ୍ଧନା ଉତ୍ସବ। ଚାରି ହକି ଷ୍ଟାର କହିଥିଲେ ସେମାନଙ୍କ ଅନୁଭୂତି। ଏଥିରେ ଯୋଗ ଦେଇଥିବା ପୂର୍ବତନ ଅଧିନାୟକ ଦିଲୀପ ତିର୍କି କହିଛନ୍ତି, ଆମେ ଖେଳୁଥିଲୁ ହେଲେ ଅଲିମ୍ପିକ୍ ପଦକ ଆଣିଲେ ଅମିତ ଓ ବୀରେନ୍ଦ୍ର। ଆଗରେ ଆମେ ଅଲିମ୍ପିକ୍ ଖେଳିବା ପାଇଁ ଭାବୁଥିଲୁ, ଖେଳି ଅଲିମ୍ପିକ୍ ଖେଳି ଚିନ୍ତା କରୁଥିଲୁ ଭାବୁଥିଲୁ, କିନ୍ତୁ ବୀରେନ୍ଦ୍ର ଲାଗ୍ରା ଆମେ ଯଦି ସେମାନେ ପ୍ରୁଭ୍ କରିଦେଲେ କି ଆମେ ଅଲିମ୍ପିକ୍ ମେଡ଼ାଲ ବି ଜିତିପାରିବୁ, ଯେଉଁ ଏଇ ଯେଉଁ ବିଶ୍ୱାସ କନଫିଡେନ୍ସ ଦିଲେଇଛନ୍ତି ଆମର ଆଗାମୀ ପିଢ଼ିକୁ, ମୋ ପଦରେ ଆମର ଆଗାମୀ ପିଢ଼ି ଆହୁରି ଉତ୍ସାହ ହେବେ, ଉତ୍ସାହିତ ହେବେ ଏବଂ ଆଗକୁ ଆହୁରି ହକିର କ୍ୱାଲିଟି କଣ୍ଟିନ୍ୟୁ କରିବ। କେବଳ ଏଇ ଜେନେରେସନ୍କୁ ନାହିଁ, ଆଗାମୀ ଜେନେରେସନ୍କୁ ବି ସେମାନେ ଏନକରେଜ୍ କରିଛନ୍ତି, ସେମାନଙ୍କୁ ଦେଖିକି କେତେ 100-100 ପିଲା ଏବେ ଆଉ ଥରେ ମେଡ଼ାଲ ପାଇବାକୁ, ଆପଣମାନେ ଦେଖୁଥିବେ ଛୋଟ ଛୋଟ ପିଲା ବି ଆସିଛନ୍ତି, ସେମାନେ ବି ଫଟୋ ନେବାକୁ କେତେ ଚାହୁଁଥିଲେ। ସୋ ଦ ଏଣ୍ଟାୟାର ଆଟ୍ମୋସ୍ଫିୟର ଇଜ୍ ଇଲେକ୍ଟ୍ରିଫାଇଙ୍ଗ। ଦେ ଓନ୍ ଦ ବ୍ରୋଞ୍ଜ ମେଡ଼ାଲ ମ୍ୟାନ୍ ହକି ଟିମ୍, ଇଟ୍ ଇଜ୍ ଏ ପ୍ରାଇଡ୍ ଫର ଅସ୍ ଆଣ୍ଡ ରିଏଲି ୱି ଆର୍ ଏନକରେଜଡ୍ ଆଣ୍ଡ ୱି ଆର୍ ଡିଲାଇଟେଡ୍ ଆଣ୍ଡ ୱି ହୋପ୍ that they will play like this and next Olympic they will win the gold medal for our country। ଦୀର୍ଘ ଦିନ ପରେ ନିଜ ମାଟିରେ ପହଞ୍ଚି ନିଜ ଲୋକଙ୍କ ଠାରୁ ଭଲ ପାଇବା ଓ ସମ୍ମାନ ସାଉଣ୍ଟି ବେଶ ଖୁସି ଅଛନ୍ତି ଚାରି ହକି ଷ୍ଟାର। ସୁନ୍ଦରଗଡ଼ରୁ ସୁଜିତ ସା ଓ ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।